ଚାଲନ୍ତୁ ଆଜି ବନେଇବା କାର୍ତ୍ତିକ ମାସରେ ଚୁଡ଼ା ସନ୍ତୁଳା। ଠିକ୍ ଅଛି। ଆଦେହରେ ନା ପିଆଜ ପଡ଼ିବ ନା କିଛି ପଡ଼ିବ। ମୁଁ ଭାବିଥିଲି କେମିତି ଲାଗିବ, ସେଥିଲାଗି ବନଉନଥିଲି। ଆଜି ଭାବିଲି ଲାଷ୍ଟ ସରି ସରି ଆସିଲାଣି ବନେଇଦେବା। ତାହେଲେ ମୋ ପାଖରେ ଥିବା କୋବି ଆଉ ବିନ୍ସ, ଆଳୁ, ଟମାଟୋ, କଞ୍ଚା ଲଙ୍କାକୁ ସବୁ ଛୋଟ ଛୋଟ କରି କାଟିଦେଲି। ତାପରେ ଚୁଡ଼ାଟାକୁ ମାନେ ଧୋଇକି କିଛି ସମୟ ରଖିଦେଲି, ଅଧଘଣ୍ଟା ପାଖାପାଖି, ତାକି ସେଇଟା ଟିକେ ଫୁଲିଯିବ। ତାର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ। ତାପରେ କଡ଼େଇରେ ସୋରିଷ ତେଲ ପକାଇଦେଲି, ରିଫାଇନ୍ ତେଲ ପକାଇକି ତାପରେ ଫୁଟଣ ପକାଇଦେଲି। ତାପରେ ଯେଉଁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ସେଇ ଟାଇପ୍ସର ପରିବା ମାନେ ଆଳୁ, ଫୁଲକୋବି ଆଉ ବିନ୍ସକୁ ପକାଇକି ତାକୁ ଟିକେ ଘୋଡ଼େଇ ଦେଲି। ତାପରେ ସେଇଟା ଟିକେ ହେଇଗଲା ପରେ ତା ଦେହରେ ପକାଇଦେଲି ଟମାଟୋ ଆଉ କଞ୍ଚା ଲଙ୍କା। ଟମାଟୋ କଞ୍ଚା ଲଙ୍କା ପକାଇକି ତାକୁ ଆଉ ଟିକେ ଘୋଡ଼େଇ ଦେଲି। ତାପରେ ସେଇଟା ଯେମିତି ଟିକେ ଟିକେ ସିଝି ସିଝି ଆସିଲା, ତାପରେ ତାକୁ କାଢ଼ିକି ସେଥିରେ ପକାଇଦେଲି କ'ଣ ମାନେ ଆଉ ଟିକେ ଭଲସେ ଘାଣ୍ଟି ଦେଲି। ତାପରେ ଯେଉଁ ଚୁଡ଼ା ଧୋଇକି ରଖିଥିଲି ସେଇଟାକୁ ପକାଇଦେଲି। ଲୁଣ ହଳଦୀ ଆଗରୁ ପକାଇ ଦେଇଥିଲି। ତାପରେ ସେଇଟାକୁ ଭଲସେ ମାନେ ଷ୍ଟେପ୍ ୱାଇଜ୍ ଚୁଡ଼ାଟାକୁ ପକାଇକି ଭଲସେ ଘାଣ୍ଟିକି ତାପରେ ପ୍ଲେଟ୍କୁ ବାହାର କରିଦେଲି। ବଟ୍ ହଁ, ପ୍ଲେଟ୍କୁ ବାହାର କରିସାରିଲା ପରେ ଭୁଲି ଯାଇଥିଲି ଲେମ୍ବୁ ଚିପୁଡ଼ିବା ପାଇଁ। ପୁଣି ଆଉ ଥରେ ତାକୁ କରେଇରେ ମାନେ ପକାଇକି ଲେମ୍ବୁଟା ଚିପୁଡ଼ିକି ହେଇଗଲା ରେଡ଼ି। ସୋ ଟେଷ୍ଟି।